ବିଜେଡି କନିଆ ବିଜେପି ବର, ବାହାଘର କରାଇଲା କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ ଛକ କଂଗ୍ରେସ ଭବନ ସମ୍ମୁଖରେ ବାହାଘରରେ ବିଜେପି ବର ଓ ବିଜେଡି କନ୍ୟା ସାଜିଥିଲା। ଛାତ୍ର କଂଗ୍ରେସର କର୍ମୀମାନେ ବର ବେଶରେ ବସିଥିଲେ। ନିମନ୍ତ୍ରଣ ପତ୍ର ମଧ୍ୟ ଆଗରୁ ବଣ୍ଟା ଯାଇଥିଲା। ହିନ୍ଦୁ ରୀତିନୀତି ଅନୁଯାୟୀ ସ୍ୱତନ୍ତ୍ର ବେଦୀ ଉପରେ ଏହି ବାହାଘର ଉତ୍ସବ କରାଇଥିଲା କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ଆୟୋଜିତ ଏହିଭଳି ବାହାଘର ବେଶ ଚର୍ଚ୍ଚାର ବିଷୟ ହୋଇଛି। ଉଭୟ ବର ଓ କନ୍ୟା ପକ୍ଷରେ ଛାତ୍ର କଂଗ୍ରେସ କର୍ମୀମାନେ ରହି ବିଭିନ୍ନ ନେତାଙ୍କ ମାସ୍କ ପିନ୍ଧି ବାହାଘରରେ ସାମିଲ ହୋଇଥିଲେ। ଶଙ୍ଖ ଓ ପଦ୍ମ ମାସ୍କ ପିନ୍ଧି ବେଦୀରେ ବସିଥିଲେ କଂଗ୍ରେସ କର୍ମୀ। ସ୍ୱତନ୍ତ୍ର ଭାବେ ବ୍ରାହ୍ମଣ ବିବାହ କରାଇବା ସହ ହାତଗଣ୍ଠି ଫିଟା ଯାଇଥିଲା। ବରକନ୍ୟା ବେଦୀ ଚାରିପଟେ ସାତ ଥର ବୁଲିଥିଲେ। ଏହି କାର୍ଯ୍ୟକ୍ରମରେ ବାଜା ଓ ଡିଜେ ବାଜିଥିଲା। ବିଜେଡି ପରସ୍ପରକୁ ଫୁଲ ହାର ଦେଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 2009 ପର୍ଯ୍ୟନ୍ତ ବିଜେଡି ବିଜେପି ଶାସନ କ୍ଷେତ୍ରରେ ଥିଲେ। ମଝିରେ ଏପଟେ ସେପଟେ ହେଲେ ମଧ୍ୟ ଲୁକାଚୋରା ଭାବରେ ଯେତେ ବିଲ୍ ଆସୁଥିଲା କେନ୍ଦ୍ରରେ ବିଜେପି ସରକାର ଆଣୁଥିଲା, ବିଜେଡି ସମର୍ଥନ କରୁଥିଲା। ଅଶ୍ୱିନୀ ବାବୁ ଯେତେବେଳେ ରାଜ୍ୟସଭା ବିଜେପି କ୍ୟାଣ୍ଡିଡେଟ୍ ଦେଲେ, ତାକୁ ସମର୍ଥନ କରି ବିଜେଡି ବାଲା ଭୋଟ ଦେଲେ। କିଷାନ ବିଲ୍ ଯୋଉଟା କେନ୍ଦ୍ର ସରକାର ଆଣିଲା, ତାର ସମର୍ଥନରେ ବିଜେଡି ବାଲା ସ୍ୱର ଉଠେଇଥିଲେ। ତ ସେଥିପାଇଁ ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି, ଏଟା ପ୍ରମାଣ କରିବା ପାଇଁ ଆଜି ତାଙ୍କର ବାହାଘର ହେଇଯାଇଛି। ତେଲେଙ୍ଗାନାରେ ଯେପରି ବିଜେଡି ଓ ବିଆର୍ଏସ୍ ବିବାହ କରି କଂଗ୍ରେସ ଚର୍ଚ୍ଚାକୁ ଆସିଥିଲା, ଓଡ଼ିଶାରେ ମଧ୍ୟ ସେହି ରାସ୍ତା ଆପଣାଇଛି ରାଜ୍ୟ ଛାତ୍ର କଂଗ୍ରେସ। କଂଗ୍ରେସର ଓଡ଼ିଶା ପ୍ରଭାରୀ ଅଜୟ କୁମାର ନିଜେ ଉପସ୍ଥିତ ରହି ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରୁଥିବା ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।